हेलो स्टूडेंट, मुझ ज्योति मैम स्वागत करुच्छे आपणकर प्रिय यूट्यूब चैनल शिक्षा एकेडमी को। आपण मैंने देखुंत प्रारंभ 2.5 जो थे कि 2025 दवा को जाऊँगा प्लस टू पाई क्लास टी आम संपूर्ण मागणारे कर सका एवं सन्धार एवं आमर चारज सार एवं चारज मैडम पढ़ाऊँच जहाँकि सत्य सार, विश्व सार, रंजित सार, विश्वजित सार एवं ऋतु मैम, ज्योति मैम, दिव्या मैम आउ मामुनी मैम। तेणु आम सहित संपूर्ण भाव जोड़ी हो रहा आम चैनल को सब्सक्राइब करूँ, वीडियो को लाइक करूँ। तेणु आज वीडियो रे आम आलोचना करवा कि देखिए कि भारतीय समाज प्रजाति गठन मुख्यतः आम प्रजाति कहले जनसाधारण जनसमूह को आम बुझे था कि भारतीय समाज विभिन्न प्रकार प्रजातिर लोक मान गठित भारत समाज टी विभिन्न प्रकार लोक मान प्रजाति को नहीं गठित यह समग्र विश्वर प्रमुख प्रजाति गुड़िक भारत देखा मिले। समग्र विश्व प्रमुख जाति गुड़ी भारत देखा मिलता है तेणु भारत को प्रजाति मानक एक संग्रह बोली अतिक्त करहब ना। तेणु भारत प्रजाति को एक संग्रह लय कहले अत्युक्ति होबना यह भारतीय समाज एक विशेष लक्षण अटे। भारतीय समाज यह एक विशेष लक्षण अटे। भारतीय जनसंख्यार अधिकांश अधिवासी मैंने हिमालय मध्य आसीथिबा प्रजाति वंशधर अटति। भारतीय जनसंख्यार अधिकांश अधिवासी मैंने हिमालय मध्य आसीथिबा प्रजाति मानकर वंशधर अटति। एही प्रजाति गुड़िक मुख्यतः पाश्चात्य और प्राच्य दिगर आसी अच्छी। यही प्रजाति गुड़िक मुख्यतः पाश्चात्य एवं प्राच्य दिगर आसी अच्छी। जदिओ भारत गोटे पटे हिमालय एवं अन्य पटे समुद्र द्वारा विश्वर अन्यान्य अंचल ठार विच्छिन्न होइछि तथापि विभिन्न अंचल प्रजाति भारत रु आसी सेठार बसति स्थापन करिवारे देखा मिलता है। जदिओ भारत भारतर गोटे पटे हिमालय एवं अन्य तीन पटे समुद्र रही विश्वर अन्यान्य अंचल ठार विच्छिन्न यह होइछि तथापि विभिन्न अंचल प्रजाति भारत को आसी सेठार बसति स्थापन करिवारे देखा मिलता है। प्रजाति अधिवासी प्रवेश जो भारतीय समाज विभिन्न प्रकार प्रजाति समूह सृष्टि होइछि। प्रकार प्रजातिर अधिवासी माने प्रवेश करिबा जो भारतीय समाज रे विभिन्न प्रकार प्रजाति समूह गुड़िक सृष्टि होइछि। सेथिपाई प्रख्यात समाज विज्ञानी सीबी मेमोरिया मतरे तेणु समाज विज्ञान प्रख्यात समाज विज्ञानी सीबी मेमोरिया मतरे भारतर जनसंख्या भारतर सीबी मतरे भारतर जनसंख्या विश्वर अनेक प्राचीन प्रजाति धरी रखि थाए जहाँकि अन्य कौन सीठे परिलिखित हुए ना। सीबी मेमोरिया मतरे जहाँकि भारतर जनसंख्या विश्व अनेक प्राचीन प्रजाति को धरी रखि थाए जहाँकि अन्य कौन देहा देखा जाए ना। साधारणत तो प्रजाति कहले आम एक प्रकार जनसमूह को बुझी था एक स्वतंत्र ओ निर्दिष्ट शारीरिक मानसिक लक्षण गुड़िकर समान परिलक्षित होइथिबा एक समूह को प्रजाति कह जाए। प्रजाति कहा को कहिबा एक स्वतंत्र ओ निर्दिष्ट शारीरिक एवं मानसिक लक्षण गुड़िकर समान परिलक्षित होउथिबा समूह को प्रजाति कह जाए। प्रजाति कहले आम साधारणतः जनसमूह को बुझिबा यथा शारीरिक उच्चता मुख और नाकर आकार मुंड इत्यादि भिन्न भिन्न होता है जेपरिक आम किपर शरीर निर्दिष्ट शरीर एवं मानसिक लक्षण गुड़िक पर प्रजाति कह जाए सेगुड़क आम से आम कौन जाना ना शारीरिक उच्चता मुख नाक आकार
ମୁଣ୍ଡ ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆମେ ଦେଖିବା ଅନ୍ୟ ଏକ ସମାଜବିଜ୍ଞାନୀଙ୍କ ମତରେ, ଯିଏକି ଏ ଡବ୍ଲୁ ଗ୍ରୀନ୍ଙ୍କ ମତରେ, ଏକ ସାଧାରଣ ପରିସର ପାର୍ଥକ୍ୟ ଥିବା ଏବଂ ବହୁଗୁଡ଼ିଏ ସ୍ୱତନ୍ତ୍ର ବଂଶଗତ ଗୁଣକୁ ଧାରଣ କରିଥାଏ, ଏହାକୁ ବୃହତ ଜୈବିକ ମାନବ ସମୂହ ପ୍ରଜାତି କୁହାଯାଏ। ଯାହାକି ଏ ଡବ୍ଲୁ ଗ୍ରୀନ୍ଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ପରିସର ନିମ୍ନରେ ପାର୍ଥକ୍ୟ ଥିବା ଏବଂ ବହିଗୁଡ଼ିକ ବହୁଗୁଡ଼ିଏ ସ୍ୱତନ୍ତ୍ର ବଂଶଗତ ଗୁଣଗୁଡ଼ିକୁ ଧାରଣ କରିଥିବା ଏକ ଜୈବିକ ମାନବ ସମ୍ବଳକୁ ପ୍ରଜାତି ମଧ୍ୟ କୁହାଯାଏ। ଏହାପରେ ଆମେ ଦେଖିବା କି ଏଏଲ୍ କୋବ୍ରାଙ୍କ ମତରେ ପ୍ରଜାତିର ସଂଜ୍ଞା କ'ଣ ଦିଆଯାଇଛି। ଯାହାକି ଆମେ ଦେଖିବା ଏଏଲ୍ କୋବ୍ରାଙ୍କ ମତରେ ପ୍ରଜାତି ହେଉଛି ଏକ ବିଧିବଦ୍ଧ ପ୍ରଜାତି ହେଉଛି ଏକ ବିଧିବଦ୍ଧ ଜୈବିକ ସମ୍ପ୍ରଦାୟ। ଏହା ଏକ ସମୂହ ଯାହା ବଂଶ, ସନ୍ତାନ, ଜନ୍ମ କିମ୍ବା ବଂଶଗତ ଗୁଣ, ଉପଜାତି ଆଦି ସମ୍ପ୍ରଦାୟର ଦ୍ୱାରା ଏକତ୍ରିତ ହୋଇଥାଏ। ଏଏଲ୍ କୋବ୍ରାଙ୍କ ମତରେ ଯାହାକି ପ୍ରଜାତି ହେଉଛି ଏକ ବିଧିବଦ୍ଧ ଜୈବିକ ସମ୍ପ୍ରଦାୟ, ଯାହାକି ଏଠାରେ ବଂଶ, ସନ୍ତାନ, ଜନ୍ମ ଏବଂ ବଂଶଗତର ଗୁଣ ଓ ଉପଜାତି ଆଦି ସମ୍ପ୍ରଦାୟ ଦ୍ୱାରା ଏକତ୍ରିତ ହୋଇଥାଏ। ବିଭିନ୍ନ ସମାଜବିଜ୍ଞାନୀ ଓ ନେତୃତ୍ୱବିତ୍ମାନଙ୍କ ଭାରତୀୟ ପ୍ରଜାତିର ବର୍ଗୀକରଣ ସମ୍ବନ୍ଧରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ସେମାନେ ହେଲେ ସାର୍ ହର୍ବର୍ଟ ରିସେଲ, ଜେ ଏଚ୍ ହଣ୍ଟନ, ଏ ସି। ତେଣୁ ଆମେ ଦେଖିବା ସାର୍ ରିସେଲ ହଣ୍ଟନ, ଜେ ଏଚ୍ ହର୍ବର୍ଟ, ଏ ସି ହଟନ, ଡି ଏନ୍ ମଜୁମଦାର, ବି ଏଚ୍ ଗୁହା ଇତ୍ୟାଦି ଅଟନ୍ତି। ତେଣୁ ଏହାପରେ ଆମେ ଦେଖିବା ହର୍ବର୍ଟ ରିସେଲଙ୍କ ପ୍ରଜାତୀୟ ବର୍ଗୀକରଣ। ହର୍ବର୍ଟ ରିସେଲ ସର୍ବପ୍ରଥମେ ଭାରତୀୟ ପ୍ରଜାତିର ବର୍ଗୀକରଣ କରିଥିଲେ। ତାଙ୍କର ଏହି ବିଭାଜନ ବୈଜ୍ଞାନିକ ସଭ୍ୟତା ଉପରେ ପ୍ରତିଷ୍ଠିତ। ସେ ପ୍ରଜାତିକୁ 7 ଭାଗରେ ବିଭକ୍ତ କରୁଛନ୍ତି, ସେଗୁଡ଼ିକ କ'ଣ କ'ଣ, ଯାହାକି ପ୍ରଥମଟି ହେଉଛି ତୁର୍କୀ ଇରିଆନ, ଇଣ୍ଡୋ ଆର୍ଯ୍ୟ ପ୍ରଜାତି ଏବଂ ସ୍ମିଥ ଦ୍ରାବିଡ଼ୀୟ ପ୍ରଜାତି, ତେଣୁ ଆମେ ପ୍ରଥମଟି ଦେଖିବା କି ତୁର୍କୀ ଇରାନୀୟ ରସେଲଙ୍କ ମତରେ ଏହି ପ୍ରଜାତିର ମୁଖ୍ୟତଃ ବେଲୁଚିସ୍ତାନ ଓ ଆଫଗାନିସ୍ତାନରେ ଦେଖାଯାଏ। ରିସେଲଙ୍କ ମତରେ ଏହି ପ୍ରଜାତି ମୁଖ୍ୟତଃ ବେଲୁଚିସ୍ତାନ ଏବଂ ଆଫଗାନିସ୍ତାନରେ ଦେଖାଯାଆନ୍ତି। ଏହି ଦୁଇ ରାଷ୍ଟ୍ର ବର୍ତ୍ତମାନ ଭାରତୀୟ ସୀମା ବାହାରେ ଅବସ୍ଥିତ ଅଟନ୍ତି। ଏହା ଦେଖିବାକୁ ଗୋରାବର୍ଣ୍ଣ ଏବଂ ଉଚ୍ଚତା ଅଟନ୍ତି। ତୁର୍କୀ ଇରାନୀୟମାନେ ଆମର ଭାରତର ସୀମା ବାହାରେ ଅଛନ୍ତି, ସେମାନେ ଦେଖିବାକୁ ଗୋରାବର୍ଣ୍ଣର ଏବଂ ତାଙ୍କର ଉଚ୍ଚ ଅଟନ୍ତି। ପରବର୍ତ୍ତୀଟି ଦେଖିବା ଆମେ ଇଣ୍ଡୋ ଆର୍ଯ୍ୟ ପ୍ରଜାତିର। ରସେଲଙ୍କ ମତରେ ଇଣ୍ଡୋ ଆର୍ଯ୍ୟ ପ୍ରଜାତି ସାଧାରଣତଃ ଭାରତର ପୂର୍ବ ପଞ୍ଜାବ, ରାଜସ୍ଥାନ, କାଶ୍ମୀର ପ୍ରଭୃତ ଅଞ୍ଚଳରେ ବସବାସ କରନ୍ତି। ଏମାନେ ରାଜପୁତ, କ୍ଷତ୍ରିୟ, ଜାଠ ଆଦି ପ୍ରଜାତିର ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ରିସେଲଙ୍କ ମତରେ ଇଣ୍ଡୋ ଆର୍ଯ୍ୟ ପ୍ରଜାତି ସାଧାରଣତଃ ଭାରତର ପୂର୍ବ ପଞ୍ଜାବ, ରାଜସ୍ଥାନ, କାଶ୍ମୀର ପ୍ରଭୃତି ଅଞ୍ଚଳରେ ବସବାସ କରିଥାନ୍ତି। ସେମାନେ ଇଣ୍ଡୋ ଆର୍ଯ୍ୟ ପ୍ରଜାତିର ଲୋକମାନେ ରାଜପୁତ, କ୍ଷତ୍ରି, ଜାଟ ଆଦି ପ୍ରଜାତିର ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଇଣ୍ଡୋ ଆର୍ଯ୍ୟ ପ୍ରଜାତିର ଲୋକମାନେ କେଉଁଠି କେଉଁଠି ବାସ କରନ୍ତି ନା ଆମେ ଦେଖିବା କି ପଞ୍ଜାବରେ ବାସ କରନ୍ତି, ରାଜସ୍ଥାନରେ ବାସ କରନ୍ତି, କାଶ୍ମୀରରେ ମଧ୍ୟ ବାସ କରନ୍ତି। ସେହିମାନଙ୍କର ପ୍ରଜାତି ଶ୍ରେଣୀରେ କେଉଁମାନେ ଅନ୍ତର୍ଭୁକ୍ତ, ରାଜପୁତ, କ୍ଷତ୍ରି, ଜାଟ ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ତେଣୁ ଏହାପରେ ଦେଖିବା ଆମେ ସ୍ମିଥ ଦ୍ରାବିଡ଼ୀୟ ପ୍ରଜାତିରେ କେଉଁ କେଉଁମାନେ ଆସିବେ। ଏହି ପ୍ରଜାତିରେ ମୁଖ୍ୟତଃ ସ୍ମିଥ
ଆନସ୍, ସ୍ମିଥାନସ୍ ଏବଂ ଦ୍ରାବିଡ଼ୀୟ ପ୍ରଜାତିର ଲୋକମାନଙ୍କୁ ନେଇକି ଗଠିତ ହୋଇଥାଏ। ଏହି ପ୍ରଜାତି ସୌରାଷ୍ଟ୍ର କୁର୍ଗ ମଧ୍ୟପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏହି ପ୍ରଜାତି କେଉଁଠି କେଉଁଠି ଦେଖିବାକୁ ମିଳିଥାଏ ନା ସୌରାଷ୍ଟ୍ର କୁର୍ଗ ଏବଂ ମଧ୍ୟପ୍ରଦେଶର ପାର୍ବତ୍ୟ ଅଞ୍ଚଳମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାନ୍ତି। ଏଠିକାର ଉଚ୍ଚ ଜାତିର ଲୋକମାନେ ସ୍ମିଥିଆନ୍ ଭାବେ ପରିଚିତ। ଏଠିକାର ଉଚ୍ଚ ଜାତିର ଲୋକମାନେ ସ୍ମିଥିଆନ୍ ଭାବରେ ପରିଚିତ ହେଉଥିବାରେ ନିମ୍ନ ସ୍ତରର ଲୋକମାନେ ଦ୍ରାବିଡ଼ୀୟ ଭାବେ ପରିଚିତ ହେଉଥାନ୍ତି। ଏଠିକାର ଲୋକମାନେ ଉଚ୍ଚ ଜାତିର ଲୋକମାନଙ୍କ ସ୍ମିଥିଆନ୍ ଭାବେ ପରିଚିତ ହେଉଥିବା ବେଳେ ନିମ୍ନ ସ୍ତରର ଲୋକମାନେ ଦ୍ରାବିଡ଼ୀୟ ଭାବେ ପରିଚିତ ହୋଇଥାନ୍ତି। ଉଚ୍ଚ ଜାତିର ଲୋକମାନଙ୍କୁ ସ୍ମିଥିଆନ୍ ଭାବେ ପରିଚିତ କରାଯାଏ ଏବଂ ତଳ ଶ୍ରେଣୀ ବା ନିମ୍ନ ଶ୍ରେଣୀର ଲୋକମାନଙ୍କୁ ଦ୍ରାବିଡ଼ୀୟ ଭାବେ ପରିଚିତ କରାଯାଏ। ଏହି ପ୍ରଜାତିର ଗୌରବର୍ଣ୍ଣ ଏବଂ ଉଚ୍ଚତା ଆକୃତିର ମୁଣ୍ଡ ହୋଇଥାନ୍ତି। ଏହି ପ୍ରଜାତି ଗୁଡ଼ିକ ଗୌରବର୍ଣ୍ଣର ହୋଇଥାନ୍ତି ଏବଂ ତାଙ୍କ ଉଚ୍ଚତା ଆକୃତିର ମୁଣ୍ଡ ହୋଇଥାନ୍ତି। ତେଣୁ ଆମେ ସେହି ସାତଟି ମଧ୍ୟରୁ ଚାରି ନମ୍ବରଟି ଦେଖିବା, ଯାହାକି ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି। ଇଣ୍ଡୋ ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତିର ସମ୍ମିଶ୍ରଣକୁ ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି କୁହାଯାଏ। ଏହି ପ୍ରଜାତିର ଲୋକମାନେ ଭାରତର ଉତ୍ତରପ୍ରଦେଶ ବିହାର ରାଜ୍ୟରେ ଦେଖାଯାଇଥାନ୍ତି। ଆର୍ଯ୍ୟ ଦ୍ରାବିଡ଼ୀୟ ଲୋକମାନେ ଭାରତର ଉତ୍ତରପ୍ରଦେଶ ଏବଂ ବିହାର ରାଜ୍ୟରେ ଦେଖାଯାଇଥାନ୍ତି। ବ୍ରାହ୍ମଣ ଅନ୍ୟାନ୍ୟ ଉଚ୍ଚ ଜାତିର ଲୋକମାନେ ଆର୍ଯ୍ୟ ପ୍ରଜାତିର ହୋଇଥିବା ବେଳେ ହରିଜନ ଲୋକ ନିମ୍ନ ଜାତିର ଲୋକମାନେ ମୁଖ୍ୟତଃ ଦ୍ରାବିଡ଼ୀୟ ପ୍ରଜାତିର ଅଟନ୍ତି। ଯାହାକି ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତିରେ ଆମେ କ'ଣ ଦେଖିବା କି ଇଣ୍ଡୋ ଆର୍ଯ୍ୟ ଓ ଦ୍ରାବିଡ଼ୀୟ ପ୍ରଜାତିର ସମ୍ମିଶ୍ରଣକୁ ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି ବୋଲି କୁହାଯାଇଥାଏ। ଏହି ପ୍ରଜାତିର ଲୋକମାନେ ଭାରତର ଉତ୍ତରପ୍ରଦେଶ ଏବଂ ବିହାର ରାଜ୍ୟର ଦେଖାଯାଆନ୍ତି। ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଉଚ୍ଚ ଜାତିର ଲୋକମାନଙ୍କୁ ଆର୍ଯ୍ୟ ପ୍ରଜାତିରେ ଗ୍ରହଣ କରାଯାଏ ଏବଂ ହରିଜନ ଏବଂ ନିମ୍ନ ଜାତିର ଲୋକମାନଙ୍କୁ ଦ୍ରାବିଡ଼ୀୟ ପ୍ରଜାତି ବୋଲି ଗ୍ରହଣ କରାଯାଇଥାଏ। ଏହାପରେ ଆମେ ପାଞ୍ଚ ନମ୍ବରଟି ଦେଖିବା ଯାହାକି ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତିର। ଏହି ପ୍ରଜାତି ଉଭୟ ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତିର ଅନ୍ତର୍ମିଶ୍ରଣ ଦ୍ୱାରା ସୃଷ୍ଟି ହୋଇଅଛି। ମଙ୍ଗୋଲ ପ୍ରଜାତି ଏବଂ ଦ୍ରାବିଡ଼ୀୟ ପ୍ରଜାତିର ଅନ୍ତର୍ମିଶ୍ରଣ ଦ୍ୱାରା ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତି ସୃଷ୍ଟି ହୋଇଅଛି। ଏହି ପ୍ରଜାତି ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟରେ ଦେଖାଯାଇଥାନ୍ତି। ଏହି ପ୍ରଜାତି ଗୁଡ଼ିକ ଯାହାକି ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତି ଆମ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ଦେଖାଯାଇଥାନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବ୍ରାହ୍ମଣ ଏବଂ କାୟସ୍ଥମାନେ ଏହି ପ୍ରଜାତି ଅଟନ୍ତି। ଆମ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବ୍ରାହ୍ମଣ ଏବଂ କାୟସ୍ଥମାନେ ଏହି ପ୍ରଜାତିର ହୋଇଥାନ୍ତି, ଯାହାକି ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତିର ସେମାନେ ହୋଇଥାନ୍ତି। ତାହାପରେ ଆମେ ଛଅ ନମ୍ବରଟି ଦେଖିବା, ଯାହାକି ମଙ୍ଗୋଲୀୟ ପ୍ରଜାତିର ଲୋକମାନେ ଭାରତର ଉତ୍ତର ପୂର୍ବ ପ୍ରାନ୍ତୀୟ ଅଞ୍ଚଳ ଏବଂ ଆସାମର ଜନଜାତିର ଲୋକମାନେ ମଧ୍ୟରେ ଦେଖାଯାଇଥାନ୍ତି। ମଙ୍ଗୋଲୀୟ ପ୍ରଜାତିର ଲୋକମାନେ କେଉଁଠି ଦେଖାଯାଇଛି ନା ଭାରତର ଉତ୍ତର ପୂର୍ବର ପ୍ରାନ୍ତୀୟ ଅଞ୍ଚଳରେ ଏବଂ ଆସାମର ଜନଜାତୀୟ ଲୋକମାନଙ୍କୁ ମଙ୍ଗୋଲ ପ୍ରଜାତିୟ ବୋଲି କୁହାଯାଇଥାଏ। ତେଣୁ ଏହାପରେ ଆମେ ସାତ ନମ୍ବରଟି ଦେଖିବା, ଯାହାକି ଦ୍ରାବିଡ଼ୀୟ ପ୍ରଜାତି। ଏହି ପ୍ରଜାତିର ଲୋକମାନେ ମୁଖ୍ୟତଃ ଦକ୍ଷିଣ ଭାରତ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ଦେଖାଯାଇଥାନ୍ତି। ଦ୍ରାବିଡ଼ୀୟ ପ୍ରଜାତିର ଲୋକମାନେ ମୁଖ୍ୟତଃ ଦକ୍ଷିଣ ଭାରତରେ ଦେଖାଯାଆନ୍ତି ଏବଂ ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳମାନଙ୍କରେ ଦେଖାଯାଆନ୍ତି। ଏମାନଙ୍କ ଶରୀରର ରଙ୍ଗ ହେଉଛି କଳା ବର୍ଣ୍ଣର ହୋଇଥାଏ। ଦ୍ରାବିଡ଼ୀୟ ପ୍ରଜାତିର ଲୋକମାନଙ୍କର ରଙ୍ଗ ବା ବର୍ଣ୍ଣ କଳା ରଙ୍ଗର ହୋଇଥାନ୍ତି। ତେଣୁ ଆମେ ସାତଟି ପ୍ରଜାତି ବିଷୟରେ ଆଲୋଚନା କଲେ, ଯାହାକି ରସେଲଙ୍କ ମତରେ ସାତଟି ଭିନ୍ନ ଭିନ୍ନ ପ୍ରଜାତି ବିଷୟରେ ରସେଲଙ୍କ ଦ୍ୱାରା ବର୍ଗୀକରଣ କରାଯାଇଥିଲା।
ତେଣୁ ରସେଲଙ୍କ ଦ୍ୱାରା ପ୍ରଦତ୍ତ ପ୍ରଜାତୀୟ ବିଭାଗୀକରଣ ନେତୃତ୍ୱରେ ବିଜ୍ଞାନୀମାନଙ୍କ ଦ୍ୱାରା ଗ୍ରହଣ କରାଯାଇପାରେ ନଥାଏ ଯେ ସମାଜ ବିଜ୍ଞାନୀମାନେ ପ୍ରଜାତିର ଭିନ୍ନ ଭିନ୍ନ ବର୍ଗୀକରଣ ପ୍ରଦାନ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା ବିଏସ୍ ଗୁହାଙ୍କ ପ୍ରଜାତିର ବର୍ଗୀକରଣ। ତାହା ସେମାନେ ବିଏସ୍ ଗୁହାଙ୍କ ମତରେ ପ୍ରଜାତିର ବର୍ଗୀକରଣ କ'ଣ କ'ଣ କରାଯାଇଛି ତାହା ଉପରେ ଆମେ ଦେଖିବା। ବିଭିନ୍ନ ପ୍ରଜାତି ବର୍ଗୀକରଣକୁ ଅନୁଧ୍ୟାନ କରି ବିଏସ୍ ଗୁହା ନିଜର ପ୍ରଜାତିର ବର୍ଗୀକରଣ ପ୍ରଦାନ କରିଛନ୍ତି, ଯାହା ଅନେକଙ୍କ ଦ୍ୱାରା ଗ୍ରହଣୀୟ ହୋଇଅଛି ଯେ ଭାରତର ଜନସଂଖ୍ୟାକୁ ନିମ୍ନୋକ୍ତ 6 ଭାଗରେ ବିଭକ୍ତ କରିଛନ୍ତି। ବିଏସ୍ ଗୁହା ପ୍ରଜାତିକୁ 6 ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଆମେ ଉପରେ ଦେଖିଲେ ରସେଲଙ୍କ ଦ୍ୱାରା ପ୍ରଜାତିର 7 ଭାଗରେ ପ୍ରଜାତିକୁ ବର୍ଗୀକରଣ କରାଯାଇଛି ଏବଂ ବିଏସ୍ ଗୁହାଙ୍କ ଦ୍ୱାରା 6 ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମଟି ଆମେ ଦେଖିବା କି ନିଗ୍ରୋଟ ଗୁହାଙ୍କ ମତରେ ଭାରତର ଜନସଂଖ୍ୟାର ନିଗ୍ରୋଟମାନେ ଉପସ୍ଥିତ ନେଇ ନୃବିଜ୍ଞାନୀମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ପରିଲକ୍ଷିତ ହୋଇଅଛି। କେତେକ ନୃବିଜ୍ଞାନୀମାନଙ୍କ ମତରେ ଭାରତର ଜନସଂଖ୍ୟା ନିଗ୍ରୋଟ ପ୍ରଜାତିର ଅଛନ୍ତି। କେତେକ ନୃବିଜ୍ଞାନୀମାନଙ୍କ ମତରେ ଭାରତୀୟର ଜନସଂଖ୍ୟା ନିଗ୍ରୋଟ ପ୍ରଜାତିର ଅଛନ୍ତି ଏବଂ ଅନ୍ୟମାନେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପରିଲକ୍ଷିତ ହୋଇଥାନ୍ତି। ସେହି ନୃବିଜ୍ଞାନୀଙ୍କ ମତରେ ଭାରତର ଜନସଂଖ୍ୟା ନିଗ୍ରୋଟ ପ୍ରଜାତିର ମଧ୍ୟ ଅଛନ୍ତି। ସେହି ପ୍ରଜାତିର ଲୋକମାନଙ୍କୁ ଆମେ କେଉଁଠି ଦେଖିବାକୁ ପାଇବା ନା ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଆମେ ସେମାନଙ୍କୁ ଦେଖିବାକୁ ପାଇବା। ଏହା ବ୍ୟତୀତ ଏହି ପ୍ରଜାତି ଦକ୍ଷିଣ ଭାରତୀୟ ଜନଜାତି ମଧ୍ୟରେ ମଧ୍ୟ ଦେଖିବାକୁ ପାଇବା ଏବଂ ବିହାରର ରାଜମହଲ ପର୍ବତରେ ଥିବା ନାଗା ଜନଜାତି ଏବଂ ଉତ୍ତର ପୂର୍ବ ଅଞ୍ଚଳର ଆସାମ ବର୍ମା ମଧ୍ୟରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ନିଗ୍ରୁଟ ରକ୍ତ ପ୍ରଭାବିତ ହେଉଥିବାର ଅନୁମାନ କରାଯାଇଛି। ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ ଏବଂ ଏହା ବ୍ୟତୀତ ଦକ୍ଷିଣ ଭାରତର ଜନଜାତି ମଧ୍ୟରେ ବିହାର ରାଜମହଲର ପର୍ବତ ଥିବା ନାଗାର ଜନଜାତି ଏବଂ କିନ୍ତୁ ଅନେକ କେତେକଙ୍କ ମତରେ ଭାରତର ଜନସଂଖ୍ୟାରେ ନିଗ୍ରୋଟମାନଙ୍କର ଉପାଦାନ ଥିବାରୁ କୌଣସି ସଠିକ୍ ଗ୍ରହଣଯୋଗ୍ୟ ପ୍ରମାଣ ମିଳିନାହିଁ। ଯେଉଁ ସାମାନ୍ୟ ପ୍ରମାଣ ଅଛି ସେହି ସୂଚନା ଯଥେଷ୍ଟ ନୁହଁ। ଯେଉଁ ଯେତିକି ସାମାନ୍ୟ ପ୍ରମାଣ ଅଛି ନିଗ୍ରୋଟମାନଙ୍କ ମଧ୍ୟ ପ୍ରଜାତି ବିଷୟରେ ତାହା ଯଥେଷ୍ଟ ନୁହେଁ। ତେଣୁ ବିଭିନ୍ନ ପ୍ରକାରର ବିବାଦୀୟ ମତ ସତ୍ତ୍ୱେ ଏହା ନିଃସନ୍ଦେହରେ ଗ୍ରହଣ କରିବାକୁ ହେବ ଯେ ଅତୀତର ନିଗ୍ରୋଟ ପ୍ରଜାତି ଉପସ୍ଥିତ ଅନୁମାନ କରାଯାଉଥିଲା ମଧ୍ୟ ସେମାନଙ୍କର ଭାରତରେ ଖୁବ୍ କମ୍ ଉପାଦାନ ରହିଅଛି। ଯେହେତୁ ପ୍ରଦତ୍ତ ବିବାଦୀୟ ମତ ସତ୍ତ୍ୱେ ଏହା ସନ୍ଦେହରେ ଗ୍ରହଣ କରାଯିବାକୁ ପଡ଼ିବ ଯେ ଅତୀତରେ ନିଗ୍ରୋଟମାନେ ପ୍ରଜାତିର ଉପସ୍ଥିତିକୁ ଅନୁମାନ କରାଯାଉଥିଲେ ଥିଲେ ମଧ୍ୟ ସେମାନଙ୍କର ଭାରତରେ ଖୁବ୍ କମ୍ ଉପାଦାନ ରହିଅଛି। ଏହାପରେ ଆମେ ଦେଖିବା କି ଦ୍ୱିତୀୟଟି ପ୍ରୋଟୋ ଅଷ୍ଟ୍ରେଲୀୟ ପ୍ରଜାତି। ବିଏସ୍ ଗୁହାଙ୍କ ମତରେ ପ୍ରୋଟୋ ଅଷ୍ଟ୍ରେଲିଆନ୍ ଭାରତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜାତି ଅଟନ୍ତି। ଯାହାକି ପ୍ରୋଟୋ ଅଷ୍ଟ୍ରେଲିଆନ୍ ମାନେ ଭାରତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜାତି ଅଟନ୍ତି। ଏହି ପ୍ରକାର ପ୍ରଜାତି ବିଶେଷ ଭାବେ ଭାରତର ଜନସଂଖ୍ୟା ମଧ୍ୟରେ ଦେଖିବାକୁ ମିଳିଥାଏ। ଏହି ପ୍ରକାର ପ୍ରଜାତି ଗୁଡ଼ିକ ଭାରତର ଜନସଂଖ୍ୟା ମଧ୍ୟରେ ଦେଖିବାକୁ ମିଳିଥାଏ। ଏହାକୁ ପ୍ରାକ୍ ଦ୍ରାବିଡ଼ୀୟ ପ୍ରଜାତି ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ପ୍ରୋଟୋ ଅଷ୍ଟ୍ରେଲୀୟ ପ୍ରଜାତିକୁ ମଧ୍ୟ ପ୍ରାକ୍ ଦ୍ରାବିଡ଼ୀୟ ପ୍ରଜାତି ବୋଲି କୁହାଯାଇଥାଏ। ଏଥିରେ ଚେଞ୍ଚୁ ମୁଣ୍ଡା ସାନ୍ତାଳ ଜୁଆଙ୍ଗ ପରଜା ଗୋଣ୍ଡ ପ୍ରଭୃତି ପ୍ରଜାତିର ଅଟନ୍ତି। ଭାରତରେ କେଉଁମାନେ ଅଛନ୍ତି ଭାରତରେ ପ୍ରାକ୍ ଦ୍ରାବିଡ଼ୀୟ ପ୍ରଜାତି ବୋଲି ମଧ୍ୟ ପ୍ରୋଟୋ ଅଷ୍ଟ୍ରେଲୀୟ ପ୍ରଜାତିକୁ କୁହାଯାଇଥାଏ। ଭାରତରେ ମଧ୍ୟ ଚେଞ୍ଚୁ ମୁଣ୍ଡା ସାନ୍ତାଳ ଜୁଆଙ୍ଗ ପରଜା ଗଣ୍ଡା ପ୍ରଭୃତିର ପ୍ରଜାତିମାନେ ଏହି ପ୍ରୋଟୋ ଅଷ୍ଟ୍ରେଲୀୟ ପ୍ରଜାତି ବା ପ୍ରାକ୍ ଦ୍ରାବିଡ଼ୀୟ ପ୍ରଜାତିର ବୋଲି ଗ୍ରହଣ କରାଯାଇଛି। ତେଣୁ ଆପଣମାନେ ଦେଖୁଛନ୍ତି କି ପ୍ରାରମ୍ଭ 2.5 ଯେଉଁଥିରେ କି ପ୍ଲସ୍ ଟୁ ପରୀକ୍ଷା ଦେବାକୁ ଯାଉଥିବା 2025 ପାଇଁ ପିଲାମାନଙ୍କ ପାଇଁ
ମୋର କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି, ସକାଳେ କରାଯାଉଛି ଏବଂ ସନ୍ଧ୍ୟାରେ ମଧ୍ୟ କରାଯାଉଛି। ତେଣୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେଣୁ ଆମେ ଦେଖିବା ତୃତୀୟଟି, ଯାହାକି ମଙ୍ଗୋଲୀୟ ପ୍ରଜାତି। ଏହି ମଙ୍ଗୋଲୀୟ ପ୍ରଜାତି ଉତ୍ତର ପଶ୍ଚିମର ଚୀନ ଦେଇ ଭାରତର ପ୍ରବେଶ କରିବାରେ ପରିଲକ୍ଷିତ ହୋଇଥାଏ। ଏହି ମଙ୍ଗୋଲ ପ୍ରଜାତିର ମଧ୍ୟ ଭାରତରେ ଉତ୍ତର ପଶ୍ଚିମ ଚୀନ ଦେଇ ଭାରତକୁ ପ୍ରବେଶ କରିବା ପାଇଁ ପରିଲକ୍ଷିତ ହୋଇଅଛି। ଏହି ପ୍ରକାର ପ୍ରଜାତିର ଲୋକମାନେ ଭାରତର ଉତ୍ତର ପୂର୍ବାଞ୍ଚଳରେ ଦେଖାଯାଇଥାନ୍ତି। ମଙ୍ଗୋଲୀୟ ପ୍ରଜାତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ପାଲିୟ ମଙ୍ଗୋଲୀୟ ଏବଂ ତିବ୍ବତୀୟ ମଙ୍ଗୋଲୀୟ ମଧ୍ୟ କୁହାଯାଇଛି। ମଙ୍ଗୋଲୀୟ ପ୍ରଜାତିକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛନ୍ତି, ସେ ଦୁଇଟି ହେଉଛି ପାଲିୟ ମଙ୍ଗୋଲୀୟ ଏବଂ ତିବ୍ବତୀୟ ମଙ୍ଗୋଲୀୟ, ଯାହାକି ଆମେ ପ୍ରଥମଟି ଦେଖିବା ପାଲିୟ ମଙ୍ଗୋଲୀୟ କ'ଣ। ପାଲିୟ ମଙ୍ଗୋଲ କହିଲେ ଏହି ପ୍ରଜାତି ଦୁଇ ଗୋଟି ଉପଜାତିରେ ବିଭକ୍ତ ହୋଇଅଛି। ପାଲିୟ ମଙ୍ଗୋଲୀୟ କହିଲେ ଏହା ଦୁଇ ଭାଗରେ ବିଭକ୍ତ ହୋଇଅଛି, ଯାହାକି ଲମ୍ବା ମୁଣ୍ଡ ଶ୍ରେଣୀୟ ଏବଂ ଓସାରିଆ ମୁଣ୍ଡ ଶ୍ରେଣୀୟ। ପାଲିୟ ମଙ୍ଗୋଲୀୟ କହିଲେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ଏକ ପ୍ରଥମଟି ହେଉଛି ଲମ୍ବା ମୁଣ୍ଡ ମିଶ୍ରଣୀୟ ଏବଂ ଓସାରିଆ ମୁଣ୍ଡ ମିଶ୍ରଣୀୟ। ଆଗାମୀ ନାଗାମାନେ ଲମ୍ବା ମୁଣ୍ଡ ଶ୍ରେଣୀର ପ୍ରଜାତିର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଆଗାମୀ ନାଗାମାନେ ଲମ୍ବା ମୁଣ୍ଡ ଶ୍ରେଣୀୟ ପ୍ରଜାତିର ଅନ୍ତର୍ଭୁକ୍ତ ହୋଇଥାନ୍ତି, କିନ୍ତୁ ପ୍ରଶସ୍ତ ଓସାରିଆ ମୁଣ୍ଡ ଶ୍ରେଣୀର ପାଲିୟ ମଙ୍ଗୋଲୀୟ ପ୍ରଜାତିର କାଶ୍ମୀର ଠାରୁ ଆସାମ ମଧ୍ୟରେ ଥିବା ହିମାଳୟ ପାଦଦେଶରେ ଦେଖାଯାଇଥାନ୍ତି। ଏବଂ ଆଙ୍ଗାମୀ ନାଗାମାନଙ୍କର ମୁଣ୍ଡ ଲମ୍ବା ମୁଣ୍ଡ ଶ୍ରେଣୀୟ ପ୍ରଜାତିର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏବଂ ପ୍ରଶସ୍ତ ଏବଂ ଓସାରିଆ ଶ୍ରେଣୀର ପଙ୍ଗୋଲୀୟମାନେ କାଶ୍ମୀରରୁ ଆସାମ ମଧ୍ୟରେ ଥିବା ହିମାଳୟ ପାଦଦେଶରେ ସେହିମାନେ ଦେଖାଯାଇଥାନ୍ତି। ଯାହାକି ଦ୍ୱିତୀୟଟି ଦେଖିବା ତିବ୍ବତୀୟ ମଙ୍ଗୋଲୀୟ। ତିବ୍ବତୀୟ ମଙ୍ଗୋଲୀୟମାନେ ସାଧାରଣତଃ ସିକିମ୍ ଭୁଟାନରେ ଦେଖାଯାଇଥାନ୍ତି। ତେଣୁ ଆମେ ଚତୁର୍ଥଟି ଦେଖିବା କି ମେଡିଟେରାନିୟ ପ୍ରଜାତି। ମେଡିଟେରାନିୟ ପ୍ରଜାତି କହିଲେ ଆମେ କ'ଣ ବୁଝିବା ନା, ମେଡିଟେରାନିୟ ପ୍ରଜାତି ଭାରତବର୍ଷର ଏକ ପ୍ରମୁଖ ପ୍ରଜାତି ଅଟେ। ମେଡିଟେରାନିୟ ପ୍ରଜାତି କହିଲେ ଭାରତବର୍ଷର ଏକ ମୁଖ୍ୟ ପ୍ରଜାତି ଅଟେ। ପୂର୍ବରୁ ଏହି ପ୍ରଜାତି ସାରା ବର୍ଷରେ ପରିଲକ୍ଷିତ ହେଉଥିଲା। ଏହି ପ୍ରଜାତିଟି ଭାରତବର୍ଷରେ ପୂର୍ବରୁ ପରିଲକ୍ଷିତ ହେଉଥିଲା, କିନ୍ତୁ ବର୍ତ୍ତମାନର ଏହି ପ୍ରଜାତିଗୁଡ଼ିକ ମୁଖ୍ୟତଃ ଦକ୍ଷିଣ ଭାରତରେ ଦେଖାଯାଉଥାନ୍ତି। ପୂର୍ବରୁ ଭାରତବର୍ଷରେ ଏହି ପ୍ରଜାତିର ଲୋକମାନଙ୍କର ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରଜାତିର ଲୋକମାନେ ମୁଖ୍ୟତଃ ଦକ୍ଷିଣ ଭାରତରେ ଦେଖାଯାଉଥାନ୍ତି। ଦକ୍ଷିଣ ଭାରତରେ ଦ୍ରାବିଡ଼ୀୟ ଭାଷା ବ୍ୟବହାର କରୁଥିବା ପରିବାର ଏହି ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ଦକ୍ଷିଣ ଭାରତରେ ଦ୍ରାବିଡ଼ୀୟ ଭାଷାକୁ ବ୍ୟବହାର କରୁଥିବା ଲୋକମାନେ ଏହି ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ଏହି ପ୍ରଜାତି ତିନି ଭାଗରେ ବିଭକ୍ତ କରାଯାଇଛି, ତଥା ପାଲିୟ ମେଡିଟେରାନିୟ ମେଡିଟେରାନିୟ ଏବଂ ପ୍ରାଚ୍ୟ ଦେଶୀୟ। ଯାହାକି ମେଡିଟେରାନିୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ପାଲିୟ ମେଡିଟେରାନିୟ ମେଡିଟେରାନିୟ ଏବଂ ପ୍ରାଚ୍ୟ ଦେଶୀୟ, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ପ୍ରଥମଟି ଦେଖିବା କି ଯାହାକି ପାଲିୟ ମେଡିଟେରାନିୟ ପ୍ରଜାତି, ଯାହାକି ଦକ୍ଷିଣ ଭାରତରେ ତେଲୁଗୁ ତାମିଲ ବ୍ରାହ୍ମଣର ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ପାଲିୟ ମେଡିଟେରାନିୟ ପ୍ରଜାତି କହିଲେ ଆମେ କାହାକୁ ବୁଝିବା ନା, ଦକ୍ଷିଣ ଭାରତରେ ତେଲୁଗୁ ଏବଂ ତାମିଲ ବ୍ରାହ୍ମଣ ପରିବାରକୁ ଆମେ ପ୍ରଜାତିରେ ଅନ୍ତର୍ଭୁକ୍ତ କରିଥାନ୍ତି। ଦ୍ୱିତୀୟଟି ଦେଖିବା ଯାହାକି ମେଡିଟେରାନିୟ
ଏହି ପ୍ରଜାତି ଭାରତବର୍ଷର ପ୍ରଭାବଶାଳୀ ପ୍ରଜାତିମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ପ୍ରଜାତି ଯାହାକି ମେଡିଟେରାନିୟ, ଏହି ପ୍ରଜାତି ଭାରତବର୍ଷର ପ୍ରଭାବଶାଳୀ ପ୍ରଜାତିମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ସିନ୍ଧୁ ସଭ୍ୟତା ବିକାଶ କ୍ଷେତ୍ରରେ ଏହି ପ୍ରଜାତି ମୁଖ୍ୟ ଭୂମିକା ଗ୍ରହଣ କରିଛି। ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିବା ସମୟରେ ଏହି ପ୍ରଜାତିର ବିକାଶ କ୍ଷେତ୍ରରେ ଅନେକ ଭୂମିକା ଗ୍ରହଣ ରହିଛି, କାରଣ ଏମାନେ ସିନ୍ଧୁ ସଭ୍ୟତା ପ୍ରତିଷ୍ଠା ବୋଲି କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ଆମେ ଏଥିରୁ କ'ଣ ବୁଝୁଛନ୍ତି ଯେ ମେଡିଟେରାନିୟ ମାନେ ମଧ୍ୟ ସିନ୍ଧୁ ସଭ୍ୟତା ପ୍ରଜାତିରେ ଭୂମିକା ଗ୍ରହଣ କରିଥିଲେ, ତେଣୁ ଏହିମାନେ ମଧ୍ୟ ସିନ୍ଧୁ ସଭ୍ୟତା ପ୍ରତିଷ୍ଠା ଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ତୃତୀୟଟି ଦେଖିବା ପ୍ରାଚ୍ୟ ଦେଶୀୟ ପ୍ରଜାତି। ଏହି ପ୍ରକାର ଉପଜାତି ମେଡିଟେରାନିୟ ପ୍ରଜାତି ସହିତ ସମାନ ଅଟନ୍ତି। ପ୍ରାଚ୍ୟଦେଶୀୟ ପ୍ରଜାତି କହିଲେ ଏହି ପ୍ରଜାତିମାନେ ମେଡିଟେରାନିୟ ପ୍ରଜାତି ସହିତ ସମାନ ଅଟନ୍ତି। ଉଭୟମାନଙ୍କ ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଛି, ଯାହାକି ମେଡିଟେରାନିୟ ପ୍ରଜାତିମାନଙ୍କର ଯାହା ଏବଂ ପ୍ରାଚ୍ୟଦେଶୀୟ ପ୍ରଜାତିମାନଙ୍କର ମଧ୍ୟ ସେହି ସମାନ ବ୍ୟବହାର ଏବଂ କାର୍ଯ୍ୟକଳାପ ରହିଥାଏ। ତେଣୁ ଉଭୟଙ୍କ ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଅଛି। ତେଣୁ ଆମେ ପଞ୍ଚମଟି ଦେଖିବା ଯାହାକି ପାଶ୍ଚାତ୍ୟ ବ୍ରାଚିସେଫଲ୍ସ। ଏହି ପ୍ରକାର ପ୍ରଜାତି ପଶ୍ଚିମ ଦିଗରୁ ଭାରତକୁ ପ୍ରବେଶ କରିଥିଲା। ଏହି ପ୍ରଜାତିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସେଗୁଡ଼ିକ କ'ଣ ନା ଆଲପିନେଡ଼, ଡିରାନିକ୍, ଆର୍ମିନେଡ଼। ଏହି ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ପାଶ୍ଚାତ୍ୟ ବ୍ରାଚିସେଫାଲସ୍କୁ ତିନି ଭାଗରେ କ'ଣ ବିଭକ୍ତ କରାଯାଇଛି ନା ଆଲପିନେଡ଼, ଡିନାରିକ୍, ଆର୍ମିନେଡ଼ ଭାବରେ ଏହି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ପ୍ରଥମଟି ଦେଖିବା କି ଯାହା ହେଉଛି ଆଲପିନେଡ଼। ଏହି ପ୍ରଜାତି ସାଧାରଣତଃ ଭାରତର ସୌରାଷ୍ଟ୍ର, ଗୁଜୁରାଟ, ବଙ୍ଗଳାରେ ଦେଖିବାକୁ ମିଳିଥାନ୍ତି। ଏବଂ ଦ୍ୱିତୀୟଟି ହେଉଛି ଡିନାରିକ୍। ଡିନାରିକ୍ ହେଉଛି ଓଡ଼ିଶା ବଙ୍ଗଳା କୁର୍ତ୍ତୀ ଅଞ୍ଚଳରେ ଡିନାରିକ୍ ପ୍ରଜାତି ବିଶେଷ ଭାବରେ ପରିଦୃଷ୍ଟ ହୋଇଥାନ୍ତି। ଡିନାରିକ୍ ମାନେ କେଉଁଠି ଦେଖାଯାଆନ୍ତି ନା ଓଡ଼ିଶାରେ ଦେଖାଯାଆନ୍ତି, ବଙ୍ଗଳା ଏବଂ କୁର୍ଗ ଅଞ୍ଚଳରେ ଡିନାରିକ୍ ପ୍ରଜାତି ବିଶେଷ ଭାବରେ ପରିଦୃଷ୍ଟି ହୋଇଅଛି। ତୃତୀୟଟି ହେଉଛି ଆର୍ମିନେଡ଼। ଆର୍ମିନେଡ଼ ଆମେ ଦେଖିବା କି ଆର୍ମିନେଡ଼ ପ୍ରଜାତିଟି ଆମର ଉତ୍ତର ଭାରତରେ ପ୍ରାୟ ବସବାସ କରନ୍ତି। ଉତ୍ତର ଭାରତରେ ଆର୍ମିନେଡ଼ ପ୍ରଜାତିର ଲୋକମାନେ ବସବାସ କରନ୍ତି। ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ବମ୍ବେ ଅଞ୍ଚଳର ଫାର୍ସିମାନେ ଏହି ପ୍ରକାର ପ୍ରଜାତିକୁ ପ୍ରକୃତିରେ ପ୍ରତିନିଧି ଅଟନ୍ତି। ଆର୍ମିନେଡ଼ ପ୍ରଜାତି କହିଲେ ଆମେ କ'ଣ ବୁଝିବା କି ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ବମ୍ବେ ଅଞ୍ଚଳର ଫାର୍ସିମାନେ ଯେଉଁ ପ୍ରକାର ପ୍ରଜାତିର ହୋଇଥାନ୍ତି ସେହିମାନଙ୍କୁ ଆର୍ମିନେଡ଼ ବୋଲି କହିଥାଉ। ବିଶେଷ କୁହାଙ୍କ ମଧ୍ୟରେ ଛଅଟି ପ୍ରଜାତି ବିଭାଗୀକରଣ କରିଥିଲେ, ତାହା ମଧ୍ୟରୁ ଆମେ ଶେଷଟି ଦେଖିବା ଯାହାକି ନର୍ଡ଼ିକ୍ ପ୍ରଜାତିର। ଏହା ବିଶ୍ୱାସଯୋଗ୍ୟ ଯେ ଏହି ପ୍ରକାର ପ୍ରଜାତି ଉତ୍ତର ଦିଗରୁ ଭାରତବର୍ଷକୁ ଆସିଥିଲେ। ବର୍ତ୍ତମାନ ଏହି ପ୍ରଜାତି ଉତ୍ତର ଭାରତର ମେଡିଟେରାନିୟ ପ୍ରଜାତି ସହିତ ମିଶ୍ରଣ ହୋଇଛି। ତେଣୁ ବିଶେଷ ଗୁହାଙ୍କ ମତରେ ଭାରତର ସଂସ୍କୃତି ପ୍ରତି ଏହି ପ୍ରଜାତିର ଯଥେଷ୍ଟ ଅବଦାନ ରହିଛି। ଆର୍ଯ୍ୟ ଭାଷା ଭାରତୀୟ ସମାଜର ଜୀବନ ପ୍ରତି ନର୍ଡ଼ିକ୍ ପ୍ରଜାତି ଏକ ମୁଖ୍ୟ ପ୍ରଜାତି ଭାବେ ଗ୍ରହଣ କରାଯାଇଛି। ଏହି ପ୍ରଜାତିର ଲୋକମାନେ ଭାରତୀୟ ସାଂସ୍କୃତିକ ଦାର୍ଶନିକ ଶାସ୍ତ୍ରରେ ପରିପୃଷ୍ଟ କରିଥିବାର ଅନୁମାନ କରାଯାଇଥାଏ। ଏମାନେ ଘୋଡ଼ା, ଲୁହାରେ ସୃଷ୍ଟି ଇତ୍ୟାଦି ଜ୍ଞାନ ପ୍ରଦାନ କରିଥିଲେ। ଏହି ପ୍ରଜାତିର ଲୋକମାନେ ଭାରତର ସଂସ୍କୃତି ଏବଂ ଦର୍ଶନ ଶାସ୍ତ୍ରକୁ ପରିପୃଷ୍ଟ କରିଥିବାର ଅନୁମାନ କରାଯାଏ, ଏବଂ ଏମାନେ ମଧ୍ୟ ଘୋଡ଼ା ଏବଂ ଲୁହାର ସୃଷ୍ଟି ବିଷୟରେ ଅନେକ ଜ୍ଞାନ ପ୍ରଦାନ କରିଥିଲେ। ତେଣୁ ଆମେ ଅନ୍ୟ କ୍ଲାସ୍ରେ ପଢ଼ିବା ଯେ ଆଉ ଏକ ସମାଜ ବିଜ୍ଞାନୀଙ୍କ ମତରେ ପ୍ରଜାତିକୁ
केते भागर भी गठन करा जाइछि एवं से गुडक कोन कोन अन्य क्लास रे आमे आलोचना करबा जहा कि आपण माने देखुछन्थि प्रारंभ 2.5 जेउथरे कि 2025 रे परीक्षा देबा को जेउथवा पिला माननक पई सखळे एवं संध्या रे हमर क्लास टे संपूर्ण भागे मागणा रे करा जाउछि तेनो आम सहित जोडी हि रहबा पई आम चैनल टी को सब्सक्राइब करंतु भिडियो टी को लाइक करंतु तेनो कोनोसी डाउट थिले आमको कमेंट माध्यम रे जणंतु।